नमस्कार जय जगन्नाथ स्मृति रोषेशाला को आपण मानक अनेक अनेक स्वागतम। चूना माछ आम स्वास्थ्य ପାଇଁ ତ କେତେ ଉପକାରୀ ଏ କଥା ତ ସମସ୍ତେ ଜାଣିଛନ୍ତି। ତ ଚାଲ ଆଜି ସେଇ ଚୁନା ମାଛ ଗୋଟେ ନୂଆ ଉପାୟରେ ବନେଇବା ଯୋଉଟାକି ବହୁତ ଟେଷ୍ଟି ବନିଥାଏ ଆଉ ବହୁତ କମ୍ ଝିଞ୍ଝଟରେ ବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯୋଉଥିପାଇଁ ମୁଁ ଏଠି ଆମେ ନର୍ମାଲ ଖାଇବା ଯେଉଁ ଚାମଚ ସେଇ ଚାମଚରେ ମୁଁ 2 ଚାମଚ ନେଇଛି ସୋରିଷ ଆଉ 1 ଚାମଚ ନେଇଛି ଜିରା। ଯେତିକି ସୋରିଷ ନେଉଛନ୍ତି ତାର ଅଧାରୁ ଟିକେ କମ୍ ଆପଣ ଜିରା ନେଲେ ଚଳିବ। ଆଉ ଆଦେହରେ ମୁଁ ଯେଉଁ ଲଙ୍କା ନେଇଛି ଲଙ୍କା ଟିକେ ରାଗବାଲା ଆଉ କଲର୍ ବାଲା। ଯଦି ଆପଣଙ୍କୁ ଲଙ୍କା ପସନ୍ଦ ନୁହଁ ତାହେଲେ ଆପଣ ତାକୁ ସ୍କିପ୍ କରିଦେଇପାରନ୍ତି। ଆଉ ଏଥିରେ ଟିକେ ଲୁଣ ଦେଇକି ମୁଁ ଆକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ କ'ଣ ହୁଏ ନା ମୋ ପେଷ୍ଟ ବହୁତ ଭଲ ବନିଥାଏ। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଲୁଣ ପକାଇ ଦେଇଥିଲେ ମସଲା ଏତେ ପିତା ଲାଗେନି। ତାପରେ ମୁଁ ଏଠୁ 7ରୁ 8 ଗୁଳା ରସୁଣ ନେଇଛି। ଏ ମସଲାରେ ମୁଁ କେବଳ ରସୁଣ ଦେଇକିନା ଆକୁ ବାଟି ନେଇଯାଇଛି। ଆଉ ଏଠି ମୁଁ ଚୁନା ମାଛ ଭଲରେ ଧୋଇ ଦେଇ ନେଇଯାଇଛି। ପାଖାପାଖି 200ରୁ 300 ଗ୍ରାମ ଅଛି। ସେଥିରେ ଟିକେ ଲେମ୍ବୁ ଦେବା। ଲେମ୍ବୁ ଦେଲେ ଆମ ମାଛର ଯେଉଁ ଆଇଁଷିଆ ଲାଗେ ସେଇଟା ଆଉ ଲାଗିବନି। ତାପରେ ମୁଁ ଏଠି ଗୋଟେ ବଡ଼ ଆଳୁ ନେଇଛି। ଆଳୁ ଆପଣ ନିହାତି ଆଡ଼୍ କରନ୍ତୁ, ୟା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ବଡ଼ ସାଇଜ୍ର ଗୋଟେ ପିଆଜ, ବଡ଼ ସାଇଜ୍ର ଗୋଟେ ଟମାଟୋ ଆଉ ଏଇଟା ରାଗ ଲଙ୍କା ନେଇଛି। ମୁଁ ଯେଉଁ ଗ୍ରୀନ୍ ଲଙ୍କା ନେଇଛି ରାଗବାଲା। ଟିକେ ଧନିଆ ପତ୍ର ଆଉ ଯେଉଁ ପେଷ୍ଟ ଆମେ ବନେଇଥିଲେ ସେ ପେଷ୍ଟକୁ ମୁଁ ଏଠି ଦେଇଦେଇଛି। ଆଉ ଟିକେ କଞ୍ଚା ସୋରିଷ ତେଲ ୟାକୁ ଗୋଳେଇ ନେବା। ଆଦେହରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ହଳଦୀ ବି ଆଡ଼୍ କରିଛି। ୟାକୁ ଏପରି ମ୍ୟାରିନେଟ୍ କରିକି ଆମେ 15ରୁ 20 ମିନିଟ୍ ଯାକେ ଛାଡ଼ିଦେବା। ଟିକେ ରେଷ୍ଟ ଦେଲେ ଆମ ମାଛ ଭିତରେ ଥିବା ଆମେ ଯେଉଁ ମସଲା ଦେଇଛେ ସେ ଆମ ମାଛ ଭିତରେ ଭଲରେ ସୋକ୍ କରିନେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ମୁଁ ଆକୁ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ରଖିସାରିଲା ପରେ ଯେଉଁ ଟିଫିନରେ ମୁଁ ମସଲା ବନେଇଥିଲି ସେଇ ଟିଫିନକୁ ଧୋଇ ଦେଇ ଆମେ ତା ପାଣି ଦେଇଦେବା। ଯେତିକି ଆବଶ୍ୟକ ଆମର ଅଛି ପାଖାପାଖି 1 ଗିନାର ହିଁ ପାଣି ଦେବା, ବେଶୀ ପାଣି ଦେବା କିଛି ଦରକାର ନାହିଁ। ୟାକୁ ପ୍ରଥମେ 1 ମିନିଟ୍ ଯାକେ ହାଇ ଫ୍ଲେମ୍ରେ, ତାପରେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15ରୁ 20 ମିନିଟ୍ ଯାକେ ୟାକୁ ରଖିକି କିଛି ଓଲଟପାଲଟ କରିବା ବି ଦରକାର ନାହିଁ। 15ରୁ 20 ମିନିଟ୍ ପରେ ଦେଖିବେ ଆପଣ ଆଳୁ ଯେଉଁ ସିଝି ଯାଇଛି। ଆଳୁ ସିଝି ଯାଇଥିଲା ପରେ ଆପଣ ଚାହିଁଲେ ଆରାମସେ ଗୋଟେ ଥରକୁ ଓଲଟପାଲଟ କରିଦେବେ। ଯଦି କରିଦେବେ ନାହିଁ ତ ବସ୍ ଇଏ ରେଡ଼ି ହେଇଯାଇଛି। ଆ ଉପରେ ଟିକେ ଧନିଆ ଗାର୍ନିସ୍ କରିକି ଆକୁ ଆପଣ ଭାତ ଡାଲି ହଉ କି ନହେଲେ ପଖାଳ ଭାତ ସହ କାହା ବି ସହିତ ଆପଣ ଆକୁ ଏନ୍ଜୟ କରିବେ, ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣ ବି ଏମିତି ଉପାୟରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବା ଏପରି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର ଜୟ ଜଗନ୍ନାଥ।